ବର୍ତ୍ତମାନ ଦଶମ ଶ୍ରେଣୀର ନନ୍ ଡିଟେଲ୍ ଯାହାକି କୋଣାର୍କ ସେହି ବିଷୟରେ କରାଯାଇଥିବା କିଛି ସଂକ୍ଷିପ୍ତ ପ୍ରଶ୍ନ ଉପରେ ଆଲୋଚନା କରିବାକୁ ଯାଉଛି। ଆଶା କରେ ବିଶେଷ କାର୍ଯ୍ୟରେ ଲାଗିବ। ପ୍ରଥମ ପ୍ରଶ୍ନଟି ହେଲା ସୂର୍ଯ୍ୟଙ୍କୁ ପୂଜା କରି ଡ୍ୟାସ୍ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ଏହାର ଉତ୍ତରଟି ହେବ ଶାମ୍ବ। 2 ନମ୍ବର ପ୍ରଶ୍ନ ନରସିଂହ ଦେବ ଡ୍ୟାସ୍ ବଂଶର ଦାୟାଦ ଥିଲେ? ସୂର୍ଯ୍ୟବଂଶର। 3 ନମ୍ବର ପ୍ରଶ୍ନ ନରସିଂହ ଦେବ ଡ୍ୟାସ୍ଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ? ଏଠି ହେବ ଉତ୍ତର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ। 4 ନମ୍ବର ପ୍ରଶ୍ନ ଚନ୍ଦ୍ରଭାଗାର ଡ୍ୟାସ୍ ଗଣ୍ଡରେ ମନ୍ଦିର ତୋଳା ଯାଇଛି? ପଦ୍ମତୋଳା ଗଣ୍ଡରେ। 5 ନମ୍ବର ପ୍ରଶ୍ନ ଧର୍ମାର ବାପା ଡ୍ୟାସ୍ ଠାରୁ ଘର ଛାଡ଼ିଥିଲେ? ତାର ଜନ୍ମ ପୂର୍ବରୁ। ଧର୍ମାର ଜନ୍ମ ପୂର୍ବରୁ ତା ବାପା ଘର ଛାଡ଼ିଥିଲେ। 6 ନମ୍ବର ପ୍ରଶ୍ନ ମୋ ଡାହାଣ ଆଖି ଏମିତି ନାଚି ଉଠୁଛି ଏହା ଡ୍ୟାସ୍ କହିଥିଲେ? ଧର୍ମାର ମା। 7 ନମ୍ବର ପ୍ରଶ୍ନ ଡ୍ୟାସ୍ ବାତାନି ଆଣି ଧର୍ମା ଘରକୁ ଆସିଥିଲେ? ଏଠି ଉତ୍ତର ହେବ ଆଗନ୍ତୁକ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ ମୂଳଦୁଆରେ ଦୋଷ ଅଛି ବୋଲି ଡ୍ୟାସ୍ କହିଥିଲେ? ଧର୍ମା କହିଥିଲେ। 9 ନମ୍ବର ପ୍ରଶ୍ନ ବିଶୁ ମହାରଣା ଡ୍ୟାସ୍ ବର୍ଷ ଧରି ଘର ଛାଡ଼ିଥିଲେ? 12 ବର୍ଷ ଧରି। 10 ନମ୍ବର ପ୍ରଶ୍ନ ଏ କାଳ ରାତି କ'ଣ ପାହିବ ଏକଥା ଡ୍ୟାସ୍ କହିଥିଲେ? ଏ କଥା ବିଶୁ ମହାରଣା କହିଥିଲେ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ ଧର୍ମା ନିଜ ପରିଚୟ ପାଇଁ ଡ୍ୟାସ୍ ନେଇଥିଲା? ବାଡ଼ି ବରକୋଳି ଓ ମୁଦି। 12 ନମ୍ବର ପ୍ରଶ୍ନ ଧର୍ମାକୁ ଡ୍ୟାସ୍ ଆଲିଙ୍ଗନ କରିଥିଲେ? ବିଶୁ ମହାରଣା। 13 ନମ୍ବର 1200 ବଢ଼େଇ ଦାୟ ନା ପୁଅର ଦାୟ ଏକଥା ଡ୍ୟାସ୍ କହିଥିଲେ? ନା ଏକଥା ଦ୍ୱିତୀୟ ଶିଳ୍ପୀ କହିଥିଲେ। 14 ନମ୍ବର ପ୍ରଶ୍ନ ବିଶୁ ତୁ କ'ଣ ପାଗଳ ଏକଥା ଡ୍ୟାସ୍ କହିଥିଲେ? ଏକଥା ଶିଳ୍ପୀଗଣ କହିଥିଲେ। 15 ନମ୍ବର ଧର୍ମା ଡ୍ୟାସ୍କୁ ଝାସ ଦେଲା? ଧର୍ମା ସମୁଦ୍ରକୁ ଝାସ ଦେଲା। 16 ନମ୍ବର ପ୍ରଶ୍ନ ଭାସ୍କର କୂଳର ଡ୍ୟାସ୍ ମଉଡ଼ମଣି? ବିଶୁ ମହାରଣା। ସେହିପରି 17 ନମ୍ବର ପ୍ରଶ୍ନ କୋଣାର୍କ ଏକାଙ୍କିକାର ରଚୟିତା ଡ୍ୟାସ୍? ଭଞ୍ଜ କିଶୋର ପଟ୍ଟନାୟକ। କୋଣାର୍କ ମନ୍ଦିରରେ ଡ୍ୟାସ୍ ସଂଖ୍ୟକ କାରିଗର ନିୟୋଜିତ ହୋଇଥିଲେ? 1200। ତାପରେ 19 ନମ୍ବର ପ୍ରଶ୍ନ ଧର୍ମା ଟିକିଛୁଆ ଡ୍ୟାସ୍ର ବୀରପଣିଆ କଥା କହିଥିଲେ? ଅଭିମନ୍ୟୁ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ ରାଜା ଡ୍ୟାସ୍ଙ୍କ ହସ୍ତରେ ସୂର୍ଯ୍ୟ ମନ୍ଦିରର ନିର୍ମାଣ ଦାୟିତ୍ୱ ଦେଇଥିଲେ? ଶିବେଇ ସାଆନ୍ତରାଙ୍କ ହସ୍ତରେ। 21 ନମ୍ବର ନରସିଂହ ଦେବ ଡ୍ୟାସ୍କୁ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟଙ୍କୁ ନାରାୟଣ ବୋଲି କହିଛନ୍ତି। ଶିବେଇ ସାଆନ୍ତରା ଡ୍ୟାସ୍ ଅଟନ୍ତି? ଉତ୍କଳର ମହାମନ୍ତ୍ରୀ। ସେହିପରି 23 ନମ୍ବର ପ୍ରଶ୍ନ ଧର୍ମା ଡ୍ୟାସ୍ ସାହା ବୋଲି କହିଲା? ବଡ଼ ଠାକୁର ସାହା ବୋଲି କହିଥିଲା। 24 ନମ୍ବର ପ୍ରଶ୍ନ ଡ୍ୟାସ୍ରୁ ବାପାଙ୍କୁ ବଞ୍ଚାଇବା ପୁଅର କାମ ଅଟେ?
ହାଣ ମୁହଁରୁ। 25 ନମ୍ବର ପ୍ରଶ୍ନ, ରାଜା ଡ୍ୟାସର ପୂଜାରୀ ବୋଲି ଶିବେଇ କହିଥିଲେ। ଏଠି ଉତ୍ତର ହେବ ସୌନ୍ଦର୍ଯ୍ୟର ପୂଜାରୀ। 26 ନମ୍ବର ପ୍ରଶ୍ନ, ଧର୍ମା ନିଜକୁ ଡ୍ୟାସ ବୋଲି କହିଥିଲା। ଓଡ଼ିଆ କାରିଗର। 27 ନମ୍ବର ପ୍ରଶ୍ନ, ନରସିଂହ ଦେବଙ୍କର ମା ଡ୍ୟାସ ଥିଲେ। ଛାୟା ମହାଦେବୀ। ସେହିପରି 28 ନମ୍ବର ପ୍ରଶ୍ନ, ଚୂଳବିହୀନ ମନ୍ଦିର ଡ୍ୟାସକୁ ଉପହାସ କରୁଥିଲା। ବିଶୁ ମହାରାଣାଙ୍କୁ ଉପହାସ କରୁଥିଲା। 29 ନମ୍ବର ପ୍ରଶ୍ନ, ତୁ ଗୋଟେ ମାୟାବୀ ବୋଲି ଡ୍ୟାସ କହିଥିଲେ। ବିଶୁ ମହାରଣା ଏହି କଥା କହିଥିଲେ। 30 ନମ୍ବର ପ୍ରଶ୍ନ, ଧର୍ମା ମଉସା ବୋଲି ଡ୍ୟାସକୁ କହିଥିଲେ। ତୃତୀୟ ଶିଳ୍ପୀଙ୍କୁ କହିଥିଲେ। ସରିଯାଇଛି ତମର କୋଣାର୍କ ବିଷୟର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପିଲାମାନେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛ, ଟିକେ ସବସ୍କ୍ରାଇବ୍ ତା ସହିତ ଲାଇକ୍ ଓ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।